ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଓಂ ନମୋ ଭଗବତେ ବାସୁଦେବାୟ। ଗୋବିନ୍ଦ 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 ଗଡୁଛି ମକରନ୍ଦ, ପ୍ରେମ ରଙ୍ଗ ପାନ କରି ହେଳେ ତରିଲେ ଭୋଜନାରୀ, ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ, ମନ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ଭାଦ୍ରବ ମାସ ପୂର୍ଣ୍ଣିମା ବା ଇନ୍ଦୁ ପୂର୍ଣ୍ଣିମା ତିଥିରେ ପବିତ୍ର ଭାଗବତଙ୍କର ଜନ୍ମଦିନ ପାଳନ ହୁଏ। କୁହାଯାଇଛି, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଏ ଶାସ୍ତ୍ରକୁ ଯେଉଁମାନେ ପାଠ କରନ୍ତି ବା ଶ୍ରବଣ କରନ୍ତି, ସେମାନେ ବିଭୁ କୃପା ଲାଭ କରନ୍ତି। ବଞ୍ଚିବାର ସମସ୍ତ ସକାରାତ୍ମକ ଉପାଦାନର ସମାହାର ହେଉଛି ଏହି ଭାଗବତ। ଦୁଇ ନିଆଁର ଜୀବନକୁ ବୁଝିବାର ଅସଲ ତତ୍ତ୍ୱଟି ଏହି ଭାଗବତରେ ରହିଛି। ଏହି କଥାକୁ ଠିକ୍ ବୁଝିଛି ଓଡ଼ିଆ ଜାତି। କିଏ ଦେବତାଙ୍କ ଜନ୍ମଦିନ ପାଳତ, କିଏ ସାଧୁସନ୍ଥଙ୍କ ଜନ୍ମଦିନ ପାଳନ କରେ, କିନ୍ତୁ ଏ ଓଡ଼ିଆ ଜାତି ଗୋଟିଏ ପୁସ୍ତକର ବା ଗୋଟିଏ ଗ୍ରନ୍ଥର ଜନ୍ମଦିନ ପାଳି ମହିମାନ୍ୱିତ ହୋଇଛି। ଯୁଗ ଯୁଗକୁ ନିଜର ଉତ୍ତର ପିଢ଼ିକୁ ଦେଖାଇ ଦେଇ ଯାଇଛି ଆନନ୍ଦମୟ ଜୀବନ ଏବଂ ବିଭୁ ଚରଣାଶ୍ରିତ ହୋଇ ମୁକ୍ତିଧାମକୁ ବାହୁଡ଼ି ଯିବାର ମାର୍ଗ। ଭାଗବତ, ଭାଗବତର ପ୍ରକୃତ ଅର୍ଥ କ'ଣ, ପରବର୍ତ୍ତୀ ଷ୍ଟେପରେ କୁହାଯିବ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓ ଆଦୌ ସ୍କିପ୍ କରନ୍ତୁ ନାହିଁ ବା ଯେଉଁମାନେ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଅତିବଡ଼ି ଜଗନ୍ନାଥ ଦାସଙ୍କ ପିତା ଭଗବାନ ଦାସ ଶ୍ରୀମନ୍ଦିରରେ ପୁରାଣ ପଣ୍ଡା ଥିଲେ। ସେ ପ୍ରତ୍ୟେକ ଦିନ ଶ୍ରୀମନ୍ଦିରରେ ବ୍ୟାସଦେବଙ୍କ ରଚିତ ସଂସ୍କୃତ ଭାଗବତ ପାଠ କରୁଥିଲେ। କିନ୍ତୁ ସଂସ୍କୃତ ଭାଗବତ ଓଡ଼ିଆ ଭାଷାଭାଷୀ କିଛି ଲୋକ ବୁଝିପାରୁନଥିଲେ। ଭଗବାନ ଦାସଙ୍କ ଦେହାନ୍ତ ପରେ ଅତିବଡ଼ି ଜଗନ୍ନାଥ ଦାସ ଶ୍ରୀମନ୍ଦିରରେ ପୁରାଣ ପଣ୍ଡା ହେଲେ। ସେ ସଂସ୍କୃତ ଭାଗବତକୁ ଅତି ସରଳ ଭାଷାରେ ବୁଝାଇ ଦେଉଥିଲେ। ଦିନେ ଜଗନ୍ନାଥ ଦାସଙ୍କ ବୋଉ ଓଡ଼ିଆ ଭାଷାରେ ପଦ୍ୟ ରୂପରେ ଶୁଣିବା ପାଇଁ ପୁଅକୁ ନିର୍ଦ୍ଦେଶ ଦେଲେ। ଜନନୀର ଅଭିଳାଷ ପୂରଣ ନିମନ୍ତେ ଭାଦ୍ର ମାସ ପୂର୍ଣ୍ଣିମା ବା ଇନ୍ଦ୍ର ପୂର୍ଣ୍ଣିମା ଦିନ ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଷାରେ ନବାକ୍ଷରୀ ଛନ୍ଦରେ ପଦ୍ୟାନୁବାଦ କରିଥିଲେ ଏବଂ ଏହି ପଦ୍ୟାନୁବାଦ ଭାଗବତ ଗ୍ରନ୍ଥର ରୂପ ନେଲା। ତେଣୁ ଏହି ଦିନକୁ ଭାଗବତ ଜନ୍ମ ବା ଭାଗବତ ବଢ଼ା ମଧ୍ୟ କୁହାଯାଏ। ଏହାକୁ କାହିଁକି ଭାଗବତ ବଢ଼ା କୁହାଯାଏ, ମୁଁ ପରବର୍ତ୍ତୀ ଷ୍ଟେପ୍ରେ କହିବି। ସେ ପର୍ଯ୍ୟନ୍ତ ଆପଣମାନେ ଧୈର୍ଯ୍ୟର ସହ ଆଦୌ ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, ଦେଖନ୍ତୁ। ଭାଗବତର ପ୍ରକୃତ ଅର୍ଥ, ଭାଗବତର ପ୍ରକୃତ ଅର୍ଥ କ'ଣ? ଭାରେ ଭାବ, ଗର ଅର୍ଥ ଜ୍ଞାନ, ବର ଅର୍ଥ ବୈରାଗ୍ୟ ବା ବ୍ରହ୍ମାଣ୍ଡ, ତର ଅର୍ଥ ତତ୍ତ୍ୱ। ଯାହା ଭଗବାନଙ୍କ କୃତ, ତାହା ହିଁ ଭାଗବତ। ଏବେ ବି ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ନୀତି ଭାଗବତ ପାଠ ହୁଏ ଓ ଭକ୍ତଗଣ ଶୁଣିବାକୁ ଆସନ୍ତି। ଏହି ମହାନ ଗ୍ରନ୍ଥକୁ ସ୍ୱୟଂ ଭଗବାନଙ୍କ ବିଗ୍ରହ ମନେ କରି ପୂଜା କରନ୍ତି। ଓଡ଼ିଶାର ପୁରପଲ୍ଲୀରେ ଭାଗବତ ଜନ୍ମକୁ ବେଶ ଆଡ଼ମ୍ବର ସହ ପାଳନ କରାଯାଏ। ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ମନୁଷ୍ୟ ଜନ୍ମକୁ ବହୁତ ପ୍ରଶଂସା କରିଛନ୍ତି। କହିଛନ୍ତି, ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହୀତଳେ, ଦୁର୍ଲଭ ମନୁଷ୍ୟ ଜନ୍ମ ପାଇ କିମ୍ପାଇ ହେଉ ଭ୍ରମ, ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର, ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର। ଏ ହେଉଛି। ତେଣୁ ଭାଗବତ ବଢ଼ା କାହିଁକି କୁହାଯାଏ? ମୃତ୍ୟୁ ଭୟରୁ ରାଜା ପରୀକ୍ଷିତଙ୍କୁ ଉଦ୍ଧାର କରିବାକୁ ଶୁକମୁନି ତାଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ଅମୃତ ଆଖ୍ୟାନ 7 ଦିନ ଧରି ଶୁଣାଇଥିଲେ, ତାହା ହେଉଛି ଏହି ଶ୍ରୀମଦ୍ ଭାଗବତ। ରାଜା ପରୀକ୍ଷିତଙ୍କୁ ଶୁକମୁନି ଭାଦ୍ରବ ଶୁକ୍ଳ ନବମୀ ଦିନ ଶ୍ରୀମଦ୍ ଭାଗବତ ଆରମ୍ଭ କରିଥିଲେ ଏବଂ ଭାଦ୍ରବ ପୂର୍ଣ୍ଣିମା ଦିନ ସମ୍ପୂର୍ଣ୍ଣ ବା ବଢ଼େଇଥିଲେ। ତେଣୁ ଏହି ଦିନକୁ ଭାଗବତ ଜନ୍ମ ବା ଭାଗବତ ବଢ଼ା ରୂପେ ପାଳନ କରାଯାଏ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଏ ଯେଉଁ ପ୍ରଥମରେ ପାଠ କରାଯାଇଥିଲା, ଏହାର କାରଣ କ'ଣ? ଭାଗବତରେ ଏହା ଆଦ୍ୟାକ୍ଷରୀ ନାହିଁ, କିନ୍ତୁ ଏହାକୁ କିଏ ଯୋଡ଼ିଲା ଆଉ କାହିଁକି ବି ଯୋଡ଼ିଲା, ଏହାର ଭଣିତା ମଧ୍ୟ ହୋଇନାହିଁ। ଯେତେବେଳେ ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ରଚନା କଲେ, ସେତେବେଳେ ପୁରୀର ବ୍ରାହ୍ମଣମାନେ ଓ ପଣ୍ଡିତମାନେ ଗ୍ରହଣ କରିପାରିଲେ ନାହିଁ। କାହିଁକି ଏ ଓଡ଼ିଆ ଭାଗବତକୁ ଗ୍ରହଣ କଲେ ନାହିଁ? କାରଣ ଏହା ନଅ ଅକ୍ଷରରେ ରଚନା କରାଯାଇଥିଲା। ସାଧାରଣତଃ ଆମ ଓଡ଼ିଆ ଭାଷାଭାଷୀ ଲୋକମାନେ 9, 6, 13କୁ ଠିକ୍ ବୋଲି ଭାବନ୍ତି ନାହିଁ, ଅଶୁଭ ବୋଲି ଭାବନ୍ତି। ତେଣୁକରି ଏ ଭାଗବତ ଗ୍ରନ୍ଥ ଅତିବଡ଼ି ଜଗନ୍ନାଥ ଦାସ ନବାକ୍ଷରୀ ରଚନା କରିଥିଲେ, ତେଣୁକରି ସେମାନେ ଆକୁ ଗ୍ରହଣ କଲେ ନାହିଁ। ଜଗନ୍ନାଥଙ୍କୁ ଶରଣାଗତ ହେଲେ। ଏଇ ଆମ ଅତିବଡ଼ି ଜଗନ୍ନାଥ ଦାସ ସ୍ୱୟଂ ପ୍ରଭୁ ଜଗନ୍ନାଥଙ୍କୁ ଶରଣାଗତ ହେଲେ। ଦିନେ ଜଗନ୍ନାଥଙ୍କର ମହାସିଂହାର ଧୂପ ବଢ଼ିବା ପରେ ସମସ୍ତ ଗ୍ରନ୍ଥ, ବେଦ, ବେଦାନ୍ତ, ପୁରାଣ, ଉପନିଷଦ ସମସ୍ତଙ୍କୁ ଉପରେ ରଖାଗଲା। ସର୍ବଶେଷରେ, ସର୍ବନିମ୍ନରେ ବା ତଳ ଭାଗରେ ଓଡ଼ିଆ ଭାଗବତକୁ ରଖିଦିଆଗଲା। ତାପରେ ମହାପ୍ରଭୁଙ୍କ କଳାହାଟ ଦ୍ୱାର ବନ୍ଦ ହେଲା ବା ପହୁଡ଼ ପଡ଼ିଲା ଏବଂ ତାପର ଦିନ ଯେତେବେଳେ ମହାପ୍ରଭୁଙ୍କ ପ୍ରଥମ ଥର ପାଇଁ ପ୍ରାତଃ ମୁହୂର୍ତ୍ତରୁ କବାଟ ଫିଟେଇ ଦିଆଗଲା, ସେତେବେଳେ ଏକ ଅଦ୍ଭୁତ ଘଟଣା ଦେଖିବାକୁ ପାଇଲେ। କ'ଣ ନା, ତା ସଭା ଉପରେ ଅତିବଡ଼ି ଦାସଙ୍କ ରଚିତ ଓଡ଼ିଆ ଭାଗବତ ସଭା ଉପରେ ଥୁଆ ହୋଇଛି ଆଉ ତା ଉପରେ ଲେଖା ହୋଇଛି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ହାକୃଷ୍ଣ ବୋଲି ଜୀବ ଯାଉ, ହାକୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ରାଧାଧବ। ତେଣୁ ଏହା ବିଶ୍ୱାସ ଯେ ଏହି ପଦଟିକୁ ସ୍ୱୟଂ ଭଗବାନ ପ୍ରଭୁ ଜଗତରନାଥ ଜଗନ୍ନାଥ ଲେଖିଛନ୍ତି। ଏହାର ଭଣିତା ହୋଇନାହିଁ। ଜୟ ଜଗନ୍ନାଥ। ଓಂ ନମୋ ଭଗବତେ ବାସୁଦେବାୟ।